মাননীয় প্রধানমন্ত্রী মহোদয় নমস্কার মোর না অশ্বিনী বিদ্যালয় নম্বর দুই মদুরাই তামিলনাড় ছাত্রী স্যার আপনার মোট প্রশ্ন হচ্ছে যদি মোর ফলাফল ভালো ন হে তাহলে মুার নিশা কু কিপর মুকাবিলা করি যদি মু আশা নম্বর পাইবি না তবে কণ হব জনে ভালো ছাত্রী হওয়া সহজ কাজ নুহে অন্য মান আশা এত অধিক হয়ে যে পরীক্ষা দেওয়া ব্যক্তি বহুত মানসিক চাপে পড়ে যাই এবং সে অবসাদ ভিতরক চাল যাতে আজিকালি বিদ্যার্থী পাই নিজের হাত কাটির এবং বিরক্ত হওয়ার সাধারণ কথা আউরি সে নিজের ভাবনা কাহক বিশ্বাস করপারি নাহি। দয়া করে মতে এই বিষয়ের মার্গদর্শন করা মহোদয় ধন্যবাদ অশ্বিনী প্রধানমন্ত্রী সার নভতেশ ডাগর সে ভারতের রাজধানী দিল্লি আসছেন ସୁନ୍ଦର ମଧ୍ୟଯୁଗୀୟ ଇତିହାସ ଏବଂ ଚମତ୍କାର ସ୍ଥାପତ୍ୟଶୈଳୀ ପାଇଁ ଏ ସହର ପରିଚିତ ନବଦେଶ ଏହି ହଲ୍ରେ ବସିଛନ୍ତି ଏବଂ ତାଙ୍କ ପ୍ରଶ୍ନ ମାଧ୍ୟମରେ ଏକ ସମାନ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁଛନ୍ତି ଦୟାକରି ଆପଣଙ୍କ ପ୍ରଶ୍ନ ପଚାରନ୍ତୁ ଶୁଭ ସକାଳ ମାନନୀୟ ପ୍ରଧାନମନ୍ତ୍ରୀ ମୁଁ ନବତେଶ ଡାଗୋର केन्द्रीय विद्यालय प्रीतमपुरा दिल्ली अंचल सार मोर प्रश्न होते बड़े मोर फलाफल भल हो नए से मोर पारिवारिक परिस्थिति को किपर मुकबा कर सार मत गाइड बहुत बहुत धन्यवाद थैंक यू न... नवदेश माननीय प्रधानमंत्री जी संसार को शांति और करुणा का संदेश देने वाले भगवान बुद्ध गुरु गोविंद सिंह तथा वर्धमान महावीर की जन्मभूमि प्राचीन नगर पटना से प्रियंका कुमारी कुछ इसी प्रकार की समस्या से जूझ रही हैं और आपका मार्गदर्शन चाहती हैं प्रियंका कृपया अपना प्रश्न पूछिए ନମସ୍କାର ମାନନୀୟ ପ୍ରଧାନମନ୍ତ୍ରୀଜୀ ମୋର ନାମ ପ୍ରିୟଙ୍କା କୁମାରୀ ଅଟେ ମୁଁ ରବିନ୍ ବାଳିକା ଯୁକ୍ତ ଦୁଇ ବିଦ୍ୟାଳୟ ରାଜେନ୍ଦ୍ର ନଗର ପାଟନାର ଦ୍ଵାଦଶ ଶ୍ରେଣୀର ଛାତ୍ରୀ ମୋର ପ୍ରଶ୍ନ ହେଉଛି ମୋ ପରିବାର ସମସ୍ତେ ଭଲ ମାର୍କ ଦେଇ ପାସ୍ କରିଛନ୍ତି ମୁଁ ମଧ୍ୟ ଭଲ ନମ୍ବର ପାଇବାକୁ ଚାହୁଁଛି ଏଥିପାଇଁ ମୁଁ ଚାପରେ ପଡ଼ିଯାଇଛି ଏଥିପାଇଁ ଆପଣ ମୋର ମାର୍ଗଦର୍ଶନ କରନ୍ତୁ ଧନ୍ୟବାଦ ପ୍ରଧାନମନ୍ତ୍ରୀ नवतेज एवं प्रियंका यह महसूस करते हैं कि यह महत्वपूर्ण मुद्दा कई छात्रों को प्रभावित करता है और इसे हल करने के लिए आपका मार्गदर्शन चाहते हैं अश्विनी आप क्रिकेट खेलते कि क्रिकेट रे गोटी गुगुली बॉल थाए देखि तिबे ଲକ୍ଷ୍ୟ ଗୋଟିଏ ହୋଇଥାଏ ଦିଗ କିନ୍ତୁ ଅନ୍ୟ ଗୋଟିଏ ହୋଇଥାଏ ମୁଁ ଭାବୁଛି ଆପଣ ବୋଧେ ପ୍ରଥମ ବୋଲ୍ରେ ମୋତେ ଆଉଟ୍ କରିବାକୁ ଚାହୁଁଛନ୍ତି ପରିବାର ସଦସ୍ୟମାନଙ୍କର ଆପଣଙ୍କଠାରୁ ବହୁତ ଆଶା ରହିବା ଅତ୍ୟନ୍ତ ସ୍ୱାଭାବିକ ଆଉ ସେଥିରେ କିଛି ଭୁଲ ମଧ୍ୟ ନାହିଁ କିନ୍ତୁ ଯଦି ପରିବାରର ସଦସ୍ୟମାନେ ସେମାନଙ୍କର ସାମାଜିକ ସ୍ଥିତିକୁ ନେଇ ପିଲାମାନଙ୍କ ଠାରୁ ଭଲ ଆଶା କରୁଛନ୍ତି ତାହେଲେ ଏହା ଚିନ୍ତାର ବିଷୟ ସେମାନଙ୍କର ସାମାଜିକ ସ୍ଥିତିର ସେମାନଙ୍କ ଉପରେ ଚାପ ପକାଇଥାଏ ଏହା ସେମାନଙ୍କ ମନ ଉପରେ ମଧ୍ୟ ଏକ ପ୍ରଭାବ ପକାଇଥାଏ ଯେ ସେମାନେ ସମାଜକୁ ଯିବାବେଳେ ପିଲାମାନଙ୍କୁ ନେଇ କ'ଣ କହିବେ ଯଦି ପିଲାମାନେ ଦୁର୍ବଳ ତେବେ ସେମାନଙ୍କ ସମ୍ମୁଖରେ କିଭଳି ଆଲୋଚନା କରିବେ ଆଉ ବେଳେବେଳେ ପିତାମାତା ମଧ୍ୟ ଆପଣମାନଙ୍କ ସାମର୍ଥ୍ୟ ଜାଣିବା ସତ୍ତ୍ୱେ ମଧ୍ୟ ନିଜର ସାମାଜିକ ସ୍ଥିତି କାରଣରୁ ସେମାନେ ନିଜ ସାଥୀ ବନ୍ଧୁ କ୍ଲବ୍କୁ ଯାଇଥାନ୍ତି ସୋସାଇଟିକୁ ଯାଇଥାନ୍ତି ପୋଖରୀକୁ କପଡ଼ା ଧୋଇବାକୁ ଯିବାବେଳେ ବସନ୍ତି କଥାବାର୍ତ୍ତା କରନ୍ତି ତାପରେ ପିଲାମାନଙ୍କର କଥା ଉଠିଥାଏ ତାପରେ ସେମାନଙ୍କ ମଧ୍ୟରେ ଏକ ହୀନ ଭାବନା ଆସିଥାଏ ସେମାନେ ନିଜ ପିଲାମାନଙ୍କୁ ବାହାର ବିଷୟରେ ଅନେକ ବଡ଼ ବଡ଼ କଥା କହିଥାନ୍ତି ତାପରେ ଧୀରେ ଧୀରେ ସେମାନେ ଏହାକୁ ମନ ଭିତରକୁ ନେଇଯାଇଥାନ୍ତି ଘରକୁ ଆସିବା ପରେ ମଧ୍ୟ ସେମାନେ ସମାନ ଆଶା କରିଥାନ୍ତି আহর এক সামাজিক জীবন সহজ প্রবৃতি হয়ে যাইছি আউ এক কথা হচ্ছে আপনার ভালো করবে তথাপি মধ্য সমস্তে আপনার নূয়া কিছু পাই ইচ্ছা করবে আমি তো রাজনীতি অছু আমি যেতে নির্বাচন জিতু না কিন্তু কিন্তু এপরি চাপ সৃষ্টি হয়ে থাকে যে আমাদের হারহেবা ভিড় ভাবনা সৃষ্টি হয়ে থাকে যদি তুমি দুইশ আনিছ তে কব যে কে অশ আনে না ଯଦି ତୁମେ ଅଢ଼େଇଶହ ଆଣିଛ ତେବେ କହିବେ କାହିଁକି ତିନିଶହ ଆଣିନାହିଁ ଯଦି ତୁମେ ତିନିଶହ ଆଣିଛ ତେବେ କହିବେ କାହିଁକି ତିନିଶହ ପଚାଶ ଆଣିନାହିଁ ସବୁ ଦିଗରୁ ଚାପ ସୃଷ୍ଟି ହୋଇଥାଏ କିନ୍ତୁ ଆମେ ଏହି ଚାପର ଚାପି ହେବା ଉଚିତ୍ କି ଗୋଟିଏ ମୁହୂର୍ତ୍ତ ପାଇଁ ଚିନ୍ତା କରନ୍ତୁ ଯେ ଦିନ ସାରା ଆପଣଙ୍କୁ ଯାହା କୁହାଯାଏ ଚାରିଆଡ଼େ ଯାହା ଶୁଣାଯାଏ ସେଥିରେ ଆପଣ ନିଜ ସମୟ ନଷ୍ଟ କରିବେ ନା ନିଜ ଭିତରେ ନିଜର ଦକ୍ଷତା ନିଜର ପ୍ରାଥମିକତା ନିଜର ଆବଶ୍ୟକତା ନିଜର ଉଦ୍ଦେଶ୍ୟ ଏହା ସହିତ ପ୍ରତ୍ୟେକ ଆଶାକୁ ସଂଯୋଗ କରନ୍ତୁ ଯଦି ଆପଣ କେବେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଇଥିବେ ତେବେ ଆପଣ ଦେଖିଥିବେ ଯେ କିଛି ବ୍ୟାଟସ୍ମ୍ୟାନ୍ ଖେଳିବାକୁ ଆସନ୍ତି ପୁରା ଷ୍ଟାଡ଼ିୟମ୍ରେ ହଜାର ହଜାର ଲୋକ ଥାଆନ୍ତି ସେମାନେ ପାର୍ଟି କରିବା ଆରମ୍ଭ କରନ୍ତି ଚୌକା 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 ଛକା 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 ସିକ୍ସର ଦର୍ଶକଙ୍କର ଚାହିଦା ଅନୁଯାୟୀ ସେ ଚୌକା ଓ ଛକା ମାରନ୍ତି କି କୌଣସି ଖେଳାଳି ଏହା କରନ୍ତି କି ଯଦି ଯାହା ଯିଏ ପାଟି କରନ୍ତୁ ପଛେ ତାଙ୍କ ଧ୍ୟାନ କେବଳ ସେହି ବଲ୍ ଉପରେ ଥାଏ ଯାହା ଆସୁଛି ସେହି ବୋଲରଙ୍କ ମନକୁ ଅଧ୍ୟୟନ କରିବାକୁ ଚେଷ୍ଟା କରନ୍ତି ଆଉ ଯେମିତି ବଲ୍ ହୋଇଯାଏ ସେହିପରି ଖେଳିବାକୁ ଚେଷ୍ଟା କରନ୍ତି ଦର୍ଶକଙ୍କ ଚିଲାଇବା ଆଡ଼କୁ ଯାଆନ୍ତି ନାହିଁ ଫୋକସ୍ ରହିଥାଏ ଯଦି ଆପଣ ମଧ୍ୟ ନିଜର କାର୍ଯ୍ୟକଳାପରେ ଧ୍ୟାନ ରଖନ୍ତି ତାହେଲେ ଏହି ଅଭିଯୋଗ ଯେଉଁ ପ୍ରକାରର ଚାପ ରହିଥାଏ ଆଶା ଥାଏ କେବେ ନା କେବେ ଆପଣ ଏହାକୁ ଦୂର କରିବାକୁ ସମର୍ଥ ହେବେ ଆପଣ ସେହି ସେହି ଅସୁବିଧାରୁ ବାହାରି ଆସିବେ ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଚାପର ଚାପରେ ପଡ଼ନ୍ତୁ ନାହିଁ ହଁ ବେଳେବେଳେ ଚାପକୁ ବିଶ୍ଳେଷଣ କରନ୍ତୁ ଏମିତି ପରିସ୍ଥିତି ନାହିଁ ଯେ ଆପଣ ନିଜକୁ କମ୍ କରି ଦେଖୁଛନ୍ତି ଆପଣଙ୍କର ବହୁତ କ୍ଷମତା ଅଛି କିନ୍ତୁ ଆପଣଙ୍କର ନିଜର ଏପରି ଏକ ଭିନ୍ନ ମାନସିକତା ଅଛି ଯାହା ପାଇଁ ଆପଣ କିଛି ନୂଆ କରି କିଛି ଚିନ୍ତା କରିବାକୁ ଚିନ୍ତା କରୁଛନ୍ତି ତେଣୁ ବେଳେବେଳେ ସେହି ଆଶା ଏକ ବହୁତ ବଡ଼ ଶକ୍ତି ହୋଇଯାଇଥାଏ ବହୁ ଶକ୍ତି ସୃଷ୍ଟି ହୁଏ ସେଇଥିପାଇଁ ଆଶା ପିତାମାତାଙ୍କର କ'ଣ କରିବା ଉଚିତ ତାହା ମୁଁ କହିସାରିଛି ସାମାଜିକ ଚାପରେ ପିତାମାତା ସେମାନଙ୍କ ପିଲାମାନଙ୍କ ଉପରେ ଚାପ ସ୍ଥାନାନ୍ତର କରିବା ଉଚିତ ନୁହେଁ କିନ୍ତୁ ପିଲାମାନେ ନିଜ ସାମର୍ଥ୍ୟ ଠାରୁ ମଧ୍ୟ କମ୍ ବୋଲି ନିଜକୁ ଭାବିବା ଉଚିତ୍ ନୁହେଁ আউ যদি আপনার উভয় জিনিস উপরে গুরুত্ব মুন নিশ্চিত যে আপনার এই সমস্যার সমাধান অতি সহজে করা সমর্থ হবে।